ନିଶ୍ଚିତ ଭାବରେ ସେ ସେ ପରିସରଭୁକ୍ତ ହେବା କଥା ହେଲେନି ଆମେ ସେତେବେଳେ ବି କହିଚାଲିଛୁ ସେ ତ ହେଇନାହାନ୍ତି କିନ୍ତୁ ଇନକ୍ୱାରୀ ସେ ହେଇନାହାନ୍ତି ତା ମାନେ ପୁଲିସର ତଦନ୍ତରେ ଆପଣ ଖୁସି ନାହାନ୍ତି ସେ ତ ହେଇନାହାନ୍ତି ତଦନ୍ତ ପରିସର ନାଇଁ ମୋବାଇଲ ତ ସିଜ୍ ହେଇପାରିଲାନି ପୁଲିସ ତ ଦେଖେଇନି ଆପଣଙ୍କୁ ଆଉ କେହି ଏ କନ୍ସ୍ପିରେଟର ନାହାନ୍ତି ଆଉ କେହି ଷଡ଼ଯନ୍ତ୍ରକାରୀ ନାହାନ୍ତି ଗୋବିନ୍ଦ ହିଁ ଜଣେ ଅଭିଯୁକ୍ତ ଥିଲେ ମୁଖ୍ୟ ଅଭିଯୁକ୍ତ ଯିଏ ଏ କାଣ୍ଡ ଘଟେଇଛନ୍ତି ହଁ ଆମେ ଯେତେ ଦୂର ଜାଣିଲୁ ଗୋବିନ୍ଦ ନାଁରେ ଡାଇରେକ୍ଟ ଆଣିଥିଲୁ ଅଭିଯୋଗ ଲିଖିତ ଏ ଦିବ୍ୟଶଙ୍କରଙ୍କର କିଛି ରୋଲ୍ ନଥିଲା ଦିବ୍ୟଶଙ୍କର ମିଶ୍ର ବିଧାୟକ ସେତେବେଳର ମନ୍ତ୍ରୀ ସେତିକି ବେଳେ ତ ଇନକ୍ୱାରି ଯିଏ ଯାହାକୁ ବି କହିଥିଲେ ଯିଏ ଜାଣିଥିଲା ସେ କହିଥିଲା କିନ୍ତୁ ସେମାନେ ଇନକ୍ୱାରିରେ ତାଙ୍କର କୌଣସି ସ୍ପଷ୍ଟତ କରିନାହିଁ ନାଇଁ ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ କ'ଣ ଲାଗୁଛି ନାଇଁ ଦେଖନ୍ତୁ ତଦନ୍ତ ମୁଁ ତ କରିନି ତଦନ୍ତ ପୁଲିସ କରିଛି ଓକେ କୌଶିକ ବାବୁ ଲାଷ୍ଟ ଇୟର ମୋର ଭରସା ଅଛି ଲାଷ୍ଟ ଇୟର ଯେତେବେଳେ ଏଇ ଘଟଣା ଘଟିଥିଲା ଆପଣ ମୋ ଡିବେଟ୍ରେ ଥିଲେ କୌଶିକ ବାବୁ ଆପଣ ମୋ ଡିବେଟ୍ରେ ଥିଲେ ସେତେବେଳେ ଆପଣ କ'ଣ କହିଥିଲେ ମୁଁ ଟିକେ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି ସେତେବେଳେ ଆପଣ ମୋ ଡିବେଟ୍ରେ ଥିଲେ ଯେତେବେଳେ ମମିତାଙ୍କର ଏଇ ଘଟଣା ଘଟିଲା 20 ଅକ୍ଟୋବରରେ ଲାଷ୍ଟ ଇୟର 20 କି 19 ଅକ୍ଟୋବରରେ ଟିକେ ଶୁଣନ୍ତୁ ଆପଣ କ'ଣ କହିଥିଲେ ଟିକେ ଶୁଣେଇ ଦେଉଛି ଆପଣଙ୍କୁ ଆପଣଙ୍କ ଏଇ ଡିମାଣ୍ଡ ଯେ ମନ୍ତ୍ରୀ ତଦନ୍ତ ପରିସରକୁ ଆସନ୍ତୁ ମମିତାଙ୍କ ସହିତ ଯାହା ହେଲା ଅନ୍ୟମାନଙ୍କ ସହିତ ନ ହଉ ସେଠି କ'ଣ ସ୍କାଣ୍ଡାଲ ଚାଲିଛି ତା ସବୁ ତଦନ୍ତ ପରିସରକୁ ଆସୁ ଆଉ ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ସୁକ୍ତ ମେୟର ନିଶ୍ଚିତ ଭାବରେ ମନ୍ତ୍ରୀ ତଦନ୍ତଭୁକ୍ତ ହୁଅନ୍ତୁ ଏବଂ ତାଙ୍କର ନୈତିକତା ଦୃଷ୍ଟିରୁ ସେ ରେଜିଗ୍ନେସନ ଦେବା କଥା ଲୋକ କହିଲେନି ଘର ପରିବାର ଠାରୁ ଆରମ୍ଭ କରି ଗଣମାଧ୍ୟମ ଅନେକ ବନ୍ଧୁ ବାନ୍ଧବ ଛାତ୍ର ଛାତ୍ରୀ ଶିକ୍ଷୟତ୍ରୀ ସମସ୍ତେ କହିଲେନି କାଲି ଆପଣଙ୍କ ଭାଇ ଏ ଅଭିଯୋଗ ଆଣିଲେ ଯେ ମନ୍ତ୍ରୀ କ୍ୟାପ୍ଟେନ ମିଶ୍ର ସେଠିକି ଯାଉଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ ଏ କଥାକୁ ଆପଣ ବି ଏଥିରେ ଏ କଥା ଦୋହରାଇବେ ଯେ ସେ ଯାଉଥିଲେ ସେଠିକି ୟାର କିଛି ଆଧାର ଅଛି ନିଶ୍ଚିତ ଭାବରେ ଶୁଣନ୍ତୁ ମୋର ଭାଇ କହିବା ଅପେକ୍ଷା ସେ ନିଜେ କହୁଛନ୍ତି ମୁଁ ପ୍ରତି ମାସେ ଆସେ ଇଚ୍ଛା କଲେ ଆସେ ଇଚ୍ଛା କଲେ ରହେ ଝିଅମାନଙ୍କୁ ଜୋଶରେ ଆଣେ ଝିଅମାନେ ଜୋଶରେ ଆସି ସେମାନେ ପାଗଳ ହୁଅନ୍ତି ମୁଁ ମଧ୍ୟ ୟଙ୍ଗ ହୋଇଯାଏ କୌଶିକ ବାବୁ ଆପଣ ମନେ ଅଛି ଏ ବୟାନ ଆପଣ ଦେଇଥିଲେ ଯେ ତଦନ୍ତ ପରିସରକୁ ଆସନ୍ତୁ ଦିବ୍ୟଶଙ୍କର ମିଶ୍ର ଆସିଲେ ହଁ ମୋର ଆସିଲେ ହଁ ନିଶ୍ଚିତ ଭାବରେ ସେ ଯେତେବେଳେ ସେ ଅନେକ ଭାଷଣରେ କହିଛନ୍ତି ଏ ସ୍କୁଲ ମୋର ମୁଁ ଯବାନ ହୋଇଯାଏ ସେ ସବୁ ଯେ ମନ୍ତବ୍ୟ ରଖିଥିଲେ ନିଶ୍ଚିତ ଭାବରେ ସେ ସେ ପରିସରଭୁକ୍ତ ହେବା କଥା ହେଲେନି ଆମେ ସେତେବେଳେ ବି କହିଚାଲିଛୁ ସେ ତ ହେଇନାହାନ୍ତି ଇନକ୍ୱାରୀ ସେ ହେଇନାହାନ୍ତି ତା ମାନେ ପୁଲିସର ତଦନ୍ତରେ ଆପଣ ଖୁସି ନାହାନ୍ତି ସେ ତ ହେଇନାହାନ୍ତି ତଦନ୍ତ ପରିସର ପୁଲିସ ଆମେ ପୁଲିସରେ ଯାହା ଲେଖା ଦେଇଥିଲେ ମୋର ପୁତ୍ରା ଯେତେବେଳେ ଆମେ ଜାଣିଲୁ ଯେ ଇ କିଡନାପ୍ କରିକି ନେଇଛି ତା ଏଗେନଷ୍ଟ ଦିଆହେଲା କିନ୍ତୁ ଇନକ୍ୱାରି ପ୍ରୋସେସଟା ତାଙ୍କୁ ଘିଚିଲାନି ବାହାରେ ଯାହା ଟିମ୍ ମାଧ୍ୟମରେ ବା ଅନ୍ୟ ଲୋକଙ୍କର ଜରିଆରେ ଗଣମାଧ୍ୟମ ଜରିଆରେ ତାଙ୍କର ନାଁ ଅନେକ ଥର ଆସିଲା ନାଇଁ ଆପଣ ବି ନିଜେ କହିଲେ ଆପଣ ଆପଣ ପରିବାର ଲୋକ ଆପଣ ଘର ଲୋକ କହିଥିଲେ ସିଧାସଳଖ ଯେ ତଦନ୍ତ ପରିସରକୁ ଆସିବା କଥା ମନ୍ତ୍ରୀ କିନ୍ତୁ ସେ ତ ତଦନ୍ତ ପରିସରକୁ ଆସିଲେନି ଆପଣ ଇଏ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଇମେଜ୍ ଖରାପ କରୁଛନ୍ତି ସେ କଲେଜକୁ ଯାଇଛନ୍ତି କେଳେଙ୍କାରୀ କରିଛନ୍ତି କିନ୍ତୁ ସେ ତଦନ୍ତ ପରିସରକୁ ଆସିଲେନି ତାହେଲେ ଆପଣ ତଦନ୍ତରେ ଖୁସି କେମିତି ତଦନ୍ତରେ ଖୁସି ଏଥିପାଇଁ ଯେ ଗୋବିନ୍ଦ ସାହୁ ନା ଯେତେବେଳେ ଆମ ପରିବାର ସେଠୁ ଏଫଆଇଆର ଦିଆହେଇଛି ତାକୁ ଠିକ୍ ସମୟରେ ଚାର୍ଜସିଟ୍ କଲେ ସେଥିରେ ଇନକ୍ୱାରି ପ୍ରୋସେସଟା ଚାଲିଛି ଏବଂ ଯେତେ ବି ସାକ୍ଷୀ ଥିଲେ ସମସ୍ତେ ଠିକ୍ କହୁଥିଲେ ଆଉ ଦିବ୍ୟଶଙ୍କର କ୍ଲିନ୍ ଚିଟ୍ ସେ ନିର୍ଦ୍ଦୋଷ ଉପରେ ବହୁତ ବିଶ୍ୱାସ ରଖୁଛୁ ଦିବ୍ୟଶଙ୍କର ନିର୍ଦ୍ଦୋଷ ନିର୍ଦ୍ଦୋଷ କି ଦୋଷ ତ ମୁଁ କହିପାରିବିନି କୋର୍ଟ କହିବ କିନ୍ତୁ ସେ ଯାହା ନିଜେ କହୁଥିଲେ ସେ ମନ୍ତ୍ରୀ ସେତେବେଳେ କହୁଥିଲେ ମହାଲିଙ୍ଗ କଲେଜଟା ମୋର ଅନ୍ତର ବୋଲୁଥିଲେ ନାଇଁ ଆପଣ ବି କହୁଥିଲେ ପୁଲିସ ଏଫଆଇଆର ରଖିଲାନି ପୁଲିସ ଏଫଆଇଆର ରଖିଲାନି ଗୋବିନ୍ଦ ସାହୁ ପାଚେରି ଡେଇଁକି ପଳେଇଲା ଆମେ ଶୁଣିଲା କଥା କହୁଥିଲୁ ଆମେ ଦେଖିନୁ ଯାହା ଗଣମାଧ୍ୟମ ଜରିଆରେ ଯେତେ ଜିନିଷ ଯିଏ ଯାହା କହୁଥିଲା ସେ ମାଧ୍ୟମ ନେଇକରି ଆମେ କହୁଥିଲୁ ନାଇଁ ଆପଣ ସିଓର ହେଇପାରିଲେ ଯେ ଗୋବିନ୍ଦ ସାହୁ ହତ୍ୟା କରିଛି ଗୋବିନ୍ଦ ସାହୁ ହତ୍ୟାକାରୀ ବଟ୍ ଯେତେବେଳେ ଆପଣ ନିଜେ ଦିବ୍ୟଶଙ୍କରଙ୍କ ନାଁ କହିଲେ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ କହୁଛନ୍ତି ଆମେ ତଦନ୍ତରେ ଖୁସି ସେତେବେଳେ ଆପଣ ବାର ବାର କହୁଥିଲେ ଯେ ତଦନ୍ତ ପରିସରକୁ ଆସନ୍ତୁ ଦିବ୍ୟଶଙ୍କର ତଦନ୍ତରେ ଯିଏ ବି ଅଛି ଆମେ ଏବେ ବି ଡିମାଣ୍ଡ କରୁଛୁ ତଦନ୍ତ ଭିତରେ ଯିଏ ବି ଅଛି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ କାହିଁକି ଲାଗି ଏଇଟା ଗୋଟେ ପ୍ରମାଣ ହେଇଗଲା ଯଦି ତଦନ୍ତକୁ ଠକିକିରି ବା ବଞ୍ଚିଯିବ ଉପରବାଲା ଅଛନ୍ତି ଭଗବାନ ଅଛନ୍ତି ନାଇଁ ଆପଣ ସାଟିସ୍ଫାଏଡ୍ ତଦନ୍ତକୁ ଆସିଲେନି ଦିବ୍ୟଶଙ୍କର ଆପଣ ତଦନ୍ତରେ ସାଟିସ୍ଫାଏ କିନ୍ତୁ ଦିବ୍ୟଶଙ୍କର ଆସିଲେନି ଏଥିରେ ସାଟିସ୍ଫାଏଡ୍ ନାଇଁ ଦିବ୍ୟଶଙ୍କର ଆସିଲେନି ଆମେ ତଦନ୍ତରେ ସାଟିସ୍ଫାଏ ଦିବ୍ୟଶଙ୍କର ଗୋଟେ ତଦନ୍ତର ପାର୍ଟ ନଥିଲେ ଦିବ୍ୟଶଙ୍କର ତଦନ୍ତର ପାର୍ଟ ନଥିଲେ
जी जाऊ शारीरिक संपर्क रखा जी सब के लिए निजे पुलिस पुलिस जेते बेले इंक्वायरी करथिला नै आमे दाबी रखथिलु आमे आमे तो इंक्वायरी लोक नय ना आमे दाबी आपण आपण परिवार लोके आपण माने पीड़ित आपण जो दाबी रखथिले से दाबी को तो पुलिस सुनिलानी से दाबी को पुलिस सुनिलानी से दाबी आपण जा रखथिले पुलिस सुनिलानी ने दीटा वीडियो कथा भी आपण कहिथिले जे जो वीडियो कथा जो दीटा वीडियो को नै की तांको हत्या करा गला से दीटा वीडियो भी कुआडे गला से मोबाइल कुआडे गला किछि कहिलानी पुलिस मोबाइल तो सीज ही पार्ला नहीं पुलिस तो देखे नहीं सन्देह बढ़ोनी जो दीटा वीडियो कथा आपण गोविंद साहू से वीडियो रे कौन थिला से वीडियो रे के थिले पूरा गुमर खोल जाय था आपण ही मो लाइव रे कहिथिले वीडियो कथा आमे जहा कहितिलु आमे कोटा नै कहिबल कि कहिले आबे कहितिलु किंतु सेटा तो प्रमाणित बा पुलिस राम को रिकवरी दे पार्ला नहीं तमन रे जो पुलिस रो तदंत को नै सन्देह बढ़ोउ छी।